ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ପ୍ରିପାରେସନ୍ ଠିକ୍ ଭାବରେ କରୁଥିବେ। ଆଜି ଆମେ ହୋମଗାର୍ଡ଼ ରେଜଲ୍ଟ ବିଷୟରେ କଥା ହେବା। କିଛି ପିଲାମାନେ କହୁଛନ୍ତି 10 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ତାହା ସତ କି ମିଛ ଜଣା ନାହିଁ। 10 ତାରିଖ ହେଲେ ଆମେ ଜାଣିପାରିବା। ବାଲେଶ୍ୱର ପିଲାମାନେ ବହୁତ ଦିନରୁ ଅପେକ୍ଷା କରି ରହିଛନ୍ତି, ରେଜଲ୍ଟ କେବେ ଆସିବ ନାହିଁ, ବହୁତ ବ୍ୟସ୍ତରେ ଅଛନ୍ତି। ମୟୂରଭଞ୍ଜର ବହୁତ ପଛରେ ଏକ୍ଜାମ୍ ହେଇ ମଧ୍ୟ ବହୁତ ଶୀଘ୍ର ରେଜଲ୍ଟ ବାହାରି ସାରିଲାଣି ଏବଂ ବହୁତ ପିଲା ପୋଷ୍ଟିଂ ମଧ୍ୟ ପାଇସାରିଛନ୍ତି। ବାଲେଶ୍ୱରରେ ହୋମଗାର୍ଡ଼ ନିଯୁକ୍ତି physical test, skill test, interview March ମାସରେ ଶେଷ ହୋଇସାରିଛି। ଅଫିସିଆଲ ନୋଟିସ୍ ଅନୁସାରେ ଇଣ୍ଟରଭ୍ୟୁର ପ୍ରକ୍ରିୟା 11 ମାର୍ଚ୍ଚରେ ଆରମ୍ଭ ହୋଇସାରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପକ୍ଷରୁ ଫାଇନାଲ୍ ଅଫିସିଆଲ ପିଡିଏଫ୍ କୌଣସି ଭାବରେ ପ୍ରକାଶ ପାଇନାହିଁ। ତେବେ ରେଜଲ୍ଟ ଓ ମେରିଟ୍ ଲିଷ୍ଟର ସମ୍ପର୍କରେ ଆଲୋଚନା ଚାଲିଛି। କିଛି ପିଲାମାନେ ମିଶି ହୋମଗାର୍ଡ଼ ଅଫିସରେ ଯାଇ ପଚାର ଏବଂ ସଠିକ୍ ଭାବରେ ସେମାନେ ଉତ୍ତର ଦେଇପାରୁନାହାନ୍ତି। କେବେ ରେଜଲ୍ଟ ଆସିବ ନାହିଁ, ସେମାନେ କହୁଛନ୍ତି ଏସ୍ ପି ସାର୍ଙ୍କ ହାତରେ ରହିଛି, ସେ କେବେ ବାହାର କରିବେ ସେ ଜାଣିଥିବେ। ତେବେ କିଛି ପିଲା ମିଶି ଆପ୍ଲିକେସନ୍ ମଧ୍ୟ ଲେଖିଥିଲେ। ଏଇ ଭିତରେ ଆପ୍ଲିକେସନ୍ ଦେଇଛନ୍ତି। ରେଜଲ୍ଟ କେବେ ପ୍ରକାଶ ପାଇବ, ସେମାନଙ୍କୁ ମଧ୍ୟ କହିଛନ୍ତି କି 10 ତାରିଖ ଜୁନ୍, 10 ଜୁନ୍ରେ ପ୍ରକାଶ ପାଇବ। ଯଦି 10 ଜୁନ୍ରେ ରେଜଲ୍ଟ ପ୍ରକାଶ ପାଉଛି, ତେବେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ଜଏନିଂ ପ୍ରୋସେସ୍ ମଧ୍ୟ ରହିବ। ତାଙ୍କ ପାଇଁ ଅରିଜିନାଲ୍ ଡକୁମେଣ୍ଟ ସବୁ ପ୍ରସ୍ତୁତ କରି ରଖନ୍ତୁ। ଯଦି ଆପଣ ବାଲେଶ୍ୱର ଆସେ, ତେବେ ସବୁ ପିଲା ମିଶି ଏସ୍ ପି ସାର୍ଙ୍କୁ କହିବା। ଜଣେ କହିଲେ ହେବ ନାହିଁ, ସମସ୍ତେ ମିଶିକି କହିବା ପାଇଁ ପଡ଼ିବ। ତେବେ ଯାଇକି ଆମେ ରେଜଲ୍ଟ ପାଇପାରିବା, ଶୀଘ୍ର ରେଜଲ୍ଟ ପାଇପାରିବା। ଆମେ ବହୁତ କେତେ ଦିନ ହୋଇଗଲାଣି ଆମେ ରେଜଲ୍ଟ ପାଇଁ ଅପେକ୍ଷା କରିଛେ, କିନ୍ତୁ ରେଜଲ୍ଟ ଆସୁନାହିଁ। ଯଦି ଆପଣମାନେ ବାଲେଶ୍ୱର ହୋମଗାର୍ଡ଼ ରେଜଲ୍ଟର ସବୁଠାରୁ ପ୍ରଥମ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.